ଜୟ ଜଗନ୍ନାଥ, welcome back to my new vlog। ମୁଁ ସବକାର କାନୁ। ମୁଁ ଆଜି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome back କରୁଛି। ଆଜି ସକାଳୁ ସକାଳୁ ପୁଣି ଥରେ ଆଜି ପହଞ୍ଚି ଯାଇଛୁ ପୁଣି କଣ୍ଟାପଡ଼ା ଗାଁରେ। ଭାଇମାନେ, ଆଜି ମୁଁ ଗୋଟେ କଥା ରିଅଲାଇଜ୍ କଲି କି ନିଜକୁ ଛାଡ଼ିଦେଲେ ଆଉ କାହା ଉପରେ ସେତେ ଭରସା କରିବେନି। ଲାଇଫ୍ରେ ଯେତେ ବଡ଼ ଭରସା ନଉ, କେବେ ବି ନିଜକୁ ଛାଡ଼ିଦେଲେ ଆଉ କାହା ଉପରେ 100% ଭରସା ରଖିବେନି। କାହିଁକିନା ମୁଁ ଆଗରୁ ଯିଏ ବି ଯାହା କହେ, ତାଙ୍କ କଥାରେ ପୁରା ବିଶ୍ୱାସ କରିଯାଏ ଆଉ ତାଙ୍କ କଥା ମାନି ନିଏ। ତ କେବେ ବି କାହା କଥା ସାଥି ଶୁଣି ବିଶ୍ୱାସ କରିବେନି। ଫାଷ୍ଟ ବୁଝିବାକୁ ଚେଷ୍ଟା କରିବେ ସେ କ'ଣ କହିବାକୁ ଚାହୁଁଛି। ତାପରେ ଆପଣ ସେ କଥାକୁ ନେଇ ଡିସାଇଡ଼୍ କରିବେ, ହଁ ମୁଁ କରିବି କି ନ କରିବି। ତ ଭାଇମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ତିଆରି କରିବି ଆଉ ଆଗକୁ ମଧ୍ୟ ବଢ଼ିପାରିବି ଆପଣଙ୍କ ସପୋର୍ଟ ଦ୍ୱାରା। ଭାଇ, ଏତେ ଦିନ ହେବ ଆମେ ଦୌଡ଼ିବାକୁ ଯାଉଛୁ, କୌଣସି ଦିନ ଭୟ ଲାଗେନି, କିନ୍ତୁ ଆଜି ଟିକେ ଭୟ ଲାଗିଲା। କାହିଁକିନା ଏଇ ମନ୍ଦିର ପାଖରୁ 15 ମିଟର ଦୂରରେ ମଶାଣି ଅଛି। ସେଠି ଆଜି ବୋଧେ କିଏ ପୋଡ଼ାଇଛନ୍ତି, ସେଥିଲାଗି ଟିକେ ଟିକେ ଆମକୁ ଛାନିଆ ଲାଗିଲା। ଦିନ ଯାକର ସବୁ କାମ ସରିଲା ପରେ ବର୍ତ୍ତମାନ ପାଇଁ ମୁଁ ଗୁଡ଼ିଆ ପୋଖରୀ ଆସିଛି। ସମୟ ବର୍ତ୍ତମାନ ପାଇଁ 5:30। ଏବେ ଗୁଡ଼ିଆ ପୋଖରୀରେ ସାଇବାବା ମନ୍ଦିରକୁ ମୁଁ ଯାଉଛି, ସେଠି ଟିକେ ବୁଲିବି। କାହିଁକିନା ବହୁତ ଦିନ ହେଇଗଲା ମୁଁ ସାଇବାବା ମନ୍ଦିର ଆସିନି। ସେଥିଲାଗି ଆଜି ଇଚ୍ଛା ହେଲା କି ଯାଉଛି ଟିକେ ସାଇବାବା ମନ୍ଦିର ବୁଲି ଆସିବି। ଏବେକାର ଭ୍ୟୁ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ଭ୍ୟୁ, ପୁରା ନେକ୍ସଟ ଲେଭେଲ୍ ଭ୍ୟୁ। ବାଁ ପଟେ ସାଇବାବା ମନ୍ଦିର, ଏପଟେ ଆମେ ଗଡ଼ି ବର୍ତ୍ତମାନ ପାଇଁ ସାଇବାବା ମନ୍ଦିରକୁ ଯିବା। ଆଉ ଆଗକୁ ଟିକେ ଗଲା ପରେ ଗାଡ଼ି ପାର୍କିଂ, ଏଇ ସାଇଡ଼୍ରେ ଗାଡ଼ି ରଖିପାରିବାନି, କାହିଁକି ନୋ ପାର୍କିଂ ଏରିଆ। ସେଥିଲାଗି ମନ୍ଦିର ପଛପଟେ ପଡ଼ିଆଟେ ଅଛି, ସେଠି ଆମେ ଗାଡ଼ି ପାର୍କିଂ କରାହେବ। ସେଠି ଗାଡ଼ି ରଖିକି ଆମେ ମନ୍ଦିରକୁ ଯିବା। ବହୁତ ଦିନ ପରେ ମନ୍ଦିରକୁ ଆସିଛୁ ନା। ଯେଉଁମାନେ ଗୁଡ଼ିଆ ପୋଖରୀ ସାଇବାବା ମନ୍ଦିର ନ ଆସିଛନ୍ତି, ଥରେ ବୁଲିକି ଯାଆନ୍ତୁ, ତାପରେ କହିବେ ମନ୍ଦିରଟା କିପରି ହେଇଛି। ମନ୍ଦିର ଆସିଲା ପରେ ବହୁତ ଶାନ୍ତି ଲାଗିବ ମନକୁ। ଏବେ ବର୍ତ୍ତମାନ ପାଇଁ ବିଶ୍ୱଜିତର ମୋର ସାଇବାବା ମନ୍ଦିର ଭିତରକୁ ଯାଉଛୁ। ଆମେ ଦୁଇ ଜଣ ଭିତରେ କଥା ହେଉଛୁ କି ଆମେ ବହୁତ ଦିନ ହେବ ସାଇବାବା ମନ୍ଦିର ଆସିନୁ। କିନ୍ତୁ ମୁଁ କହୁଛି ମୋ କଥା, ମୁଁ ବର୍ଷେ ପ୍ଲସ୍ ହେବ ମନ୍ଦିରକୁ ଆସିନି। ଏଇପଟେ ଯିବା ଆସିବା କରୁଛି, ହେଲେ ମନ୍ଦିରକୁ ଜମା ଆସିପାରେନି। କାହିଁ କେଜାଣି ମୁଁ ଆସିପାରେନି। ଠାକୁରଙ୍କର ବୋଧେ ଇଚ୍ଛା ନାହିଁ ମୁଁ ଆସେ ବୋଲି ମନ୍ଦିର। ଆଜି ଠାକୁର ଇଚ୍ଛା କରିଛନ୍ତି କି ତୁ ଆସ, ମନ୍ଦିର ବୁଲିକି ଯା। ଯାହା ହଉ, ମୁଁ ଏତେ ଦିନ ପରେ ମନ୍ଦିର ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଦେଖିଲି କି ସେଇ ଫୁଲ ଦୋକାନ ସେମିତି ଅଛି। ଯେଉଁ ଜିନିଷ ଯେଉଁଠି ଥବା ଦରକାର ସେଇଠି ଅଛି, କିଛି ଚେଞ୍ଜ ହେଇନି। ଚେଞ୍ଜ ହେଇଛି ଯେଉଁ ଖାଲି ଯାହା ମନ୍ଦିର ଆଗ ସାମ୍ନା ପାଚେରୀ ହେଇଯାଇଛି। ଏବେ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଯିବା ପାଇଁ ସିଡ଼ି ଚଢ଼ିକି ଯିବାକୁ ପଡ଼ୁଛି, ଯାହାକି କେହି କରିନଥିବେ, ମୁଁ କରୁଛି। ସିଡ଼ି କେହି ଗଣି ନଥିବେ, ମୁଁ ହିଁ ଗଣୁଛି। ପାଖାପାଖି 19ଟି ପାହାଚ। ପାହାଚ ଚଢ଼ିକି ଗଲା ପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଚାରିପାଖେ ଦେଖିବେ ସବୁ ଭଗବାନ ଅଛନ୍ତି। ମନ୍ଦିରର ପାହାଚ ଉଠୁ ଉଠୁ ଫାଷ୍ଟ ଫ୍ରଣ୍ଟରେ ପଡ଼ିବେ ସାଇବାବା। ଚାରିପାଖ ସବୁ ଦେବାଦେବୀ ଅଛନ୍ତି। ଏଇ ଦେଖନ୍ତୁ ସାଇବାବା ଭିତରେ। ଏବେ ଚାଲ ଯିବା, ଚାରିପାଖ ବୁଲିବା, କେଉଁ କେଉଁ ଠାକୁର ଅଛନ୍ତି ଆମେ ଦେଖିବା। ଫାଷ୍ଟ ଆମେ ଯିବା ସେଇ ଛୋଟ ମନ୍ଦିର ବାଁ ପଟେ। ଫାଷ୍ଟ ହନୁମାନ ଠାକୁର ପଡ଼ିବେ। ଏ ଦେଖନ୍ତୁ ହନୁମାନ ଠାକୁର। ତାପରେ କିଛି ବାଟ ଚାଲି ଚାଲି ଗଲା ପରେ ମନ୍ଦିର ପଛପଟ ସାଇଡ଼୍ରେ ଅଛନ୍ତି ଗଣେଶ ଠାକୁର। ତାଙ୍କ ପାଖକୁ ଆମେ ଗଣେଶ ଠାକୁରଙ୍କ ପାଖକୁ ଯାଉଛେ। ଏବେ ବର୍ତ୍ତମାନ ପାଇଁ ଓଲଟା ଯାଉଥିବାରୁ, ପଛପଟୁ ସୂର୍ଯ୍ୟକିରଣ ପଡ଼ୁଥିବାରୁ ଭିଡ଼ିଓ କ୍ଲାରିଟି ଟିକେ ଖରାପ ଆସୁଛି। ସେଥିଲାଗି ସମସ୍ତଙ୍କୁ ମୁଁ ସରି କହୁଛି। ଏଠି ଦେଖନ୍ତୁ ଗଣେଶ ଠାକୁର। ମୁଣ୍ଡିଆ ମାରି ବର୍ତ୍ତମାନ ଆଗକୁ ବଢ଼ିବା। ଆଉ କିଛି ଆଗକୁ ଗଲା ପରେ ଆଉ ଏକ ଠାକୁର ପଡ଼ିବେ। ସାଇବାବା ମନ୍ଦିରରେ ପ୍ରତିଦିନ ଲୋକ ହୁଅନ୍ତି, କିନ୍ତୁ ଗୋଟେ ଗୋଟେ ଦିନ ଏମିତିଆ ଆସେ, ସେଦିନ ଏତେ ଲୋକ ହୁଅନ୍ତି କି ମାନେ ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟକର ହୁଏ। ଯେମିତିକି ଆଜି ଗୋଟେ ଦିନ ଲୋକ କେହି ନାହାନ୍ତି। ଦେଖନ୍ତୁ, କାଲି ସରସ୍ୱତୀ ପୂଜା, ତେଣୁ କାଲି କେତେ ପରିମାଣ ଲୋକ ହେବେ। କାଲି ଯଦି ମୁଁ ଆସେ, ତାହେଲେ ଭିଡ଼ିଓରେ ଆପଣଙ୍କୁ ଦେଖିବି ନିହାତି ଭାବେ କେତେ ଲୋକ ହେଉଛନ୍ତି। କିନ୍ତୁ ଆଜି ବୁଧବାର, କେହି ଲୋକ ହେବେନି। କାଲି ଗୁରୁବାର, ସାଇବାବାଙ୍କର ଦିନ, ସେଥିଲାଗି ଅଧିକା ଲୋକ ହେବେ। ଏଠି ଦେଖନ୍ତୁ ଆଉ ଗୋଟେ ଠାକୁରେ। ଆପଣମାନେ ସବୁ ଦେଖିଲେ ଚାରିପାଖ କି କି ମନ୍ଦିର ସବୁ ଅଛି। ଆଉ ଯେବେ ବି ଆସିବେ, ମନ୍ଦିର ଚାରିପାଖ ବୁଲିବେ, ଦେଖିବେ ଆଉ ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ଏବେ ଦେଖିପାରୁଥିବେ ସାଇବାବାଙ୍କୁ। ମୁଁ ବର୍ତ୍ତମାନ ପାଇଁ ବାହାରୁ ଠିଆ ହେଇକି ଭିଡ଼ିଓ କରୁଛି। ଭିତରେ ମୋବାଇଲ ଆଲାଉ ଅଛି କି ନ ଅଛି, ସେଥିଲାଗି ମୁଁ ବାହାରୁ ଜୁମ୍ ଇନ୍ କରିକି ସାଇବାବାଙ୍କୁ ଦେଖୁଛି। କ୍ଲିୟରଲି ଦେଖିପାରୁଥିବେ ସାଇବାବାଙ୍କୁ। ନେକ୍ସଟ ଟାଇମ୍ ଆସିଲେ ନନା ସାଙ୍ଗେ କଥା ହେଇ ଆପଣଙ୍କୁ ସାଇବାବାଙ୍କ ମନ୍ଦିର ଭିତରୁ ପୁରା ଭଲସେ ଦେଖେଇବି। ଏବେ ବର୍ତ୍ତମାନ ପାଇଁ ସାଇବାବାଙ୍କ ଦର୍ଶନ ସରିଲା ପରେ ବାହାରକୁ ଆମେ ଆସିଲୁ। ଦେଖନ୍ତୁ, ଆଜି ବାହାରେ ଭିତରେ କୁଆଡ଼େ ଦେଖନ୍ତୁ, ଲୋକ ପୁରା ଫାଙ୍କା ପଡ଼ିଛନ୍ତି। ଆଜି ଗୋଟେ ଦିନ ଲୋକ କେହି ନାହାନ୍ତି। କାଲି ଦେଖନ୍ତୁ, ଗୁରୁବାର ଅଛନ୍ତି, କେଉଁ ପରିମାଣରେ ଲୋକ ହେବେ। ଏତିକି ଖୁସି ଲାଗୁଛି କି ମନ୍ଦିର ଯତ୍ନ କିନ୍ତୁ ଠିକ୍ ଠାକ୍ ନେଉଛନ୍ତି। ସଫାସଫି ଚାରିପାଖ ଅଛି ଆଉ ଯିଏ ବି ଆସିବ କିନ୍ତୁ ସାଟିସ୍ଫାଏ ହେବ। ବହୁତ ଖୁସି ଲାଗିବ, ଶାନ୍ତି ଲାଗିବ। ମନ୍ଦିରକୁ ଆସିଲେ ଚାରିପାଖ ସଫାସଫି ଥିଲେ ବସିବାକୁ ଭଲ ଲାଗିବ। ଯେଉଁଠି ପାଇ ସେଇଠି ବସିପାରିବ ଏବଂ ଶାନ୍ତିରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବ। ମନ୍ଦିର ଏମିତି ଏକ ସ୍ଥାନ ଯାହାକି ଶାନ୍ତି ସ୍ତୂପ ବୋଲି କୁହନ୍ତି। ମନ୍ଦିର ଆସିଲେ ମନକୁ ଶାନ୍ତି ମିଳେ। ସେଥିଲାଗି ମନ୍ଦିର ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ମନ୍ଦିରରେ କିଛି ସମୟ ବସିକି ବିତାନ୍ତି, ନିଜ ସମୟଟା ସ୍ପେଣ୍ଡ କରନ୍ତି ମନ୍ଦିରରେ। ମୋ ନିଜ କଥା କହୁଛି, ଆଜି 15 ମିନିଟ୍ କାଳ ମୁଁ ମନ୍ଦିର ଭିତରେ ସ୍ପେଣ୍ଡ କଲି, ମୋତେ ଲାଗିଲା କି ମୋ ମନରେ କୌଣସି ପ୍ରକାର ଟିକେ ବି ଦୁଃଖ ନାହିଁ। ଏତିକି କଥା ବୁଝିଲି କି ଯେପର୍ଯ୍ୟନ୍ତ କୌଣସି ଠାକୁରଙ୍କ ପାଖରେ ଆପଣଙ୍କର ଡୋରି ନ ଲାଗେ, ସେ ପର୍ଯ୍ୟନ୍ତ ସେଇ ମନ୍ଦିରକୁ ତୁମେ ଯାଇପାରିବନି। ମନ୍ଦିରରୁ ଆସିଲା ପରେ ସାଇବର କ୍ୟାଫେର କାମ ସାରି ଗୋଟେ ସାଙ୍ଗ ପାଖକୁ ଆସିଥିଲି ଡକ୍ୟୁମେଣ୍ଟ କିଛି ଦେବାକୁ। ଡକ୍ୟୁମେଣ୍ଟ ଦେଖନ୍ତୁ, ମୋ ହାତରେ ଅଛି। ତାଙ୍କ ଗାଁ ରୋଡ଼ରେ ମୁଁ ବର୍ତ୍ତମାନ ପାଇଁ ଠିଆ ହେଇଛି, ସାଙ୍ଗକୁ ୱେଟ୍ କରୁଛି। ଏବେ ବର୍ତ୍ତମାନ ପାଇଁ ଲିପୁ ପାଖରେ ପହଞ୍ଚି ଲିପୁ ହାତରେ ତା ଡକ୍ୟୁମେଣ୍ଟ ଧରେଇ ଦେଇଛି। ବର୍ତ୍ତମାନ ପାଇଁ ଭିଡ଼ିଓ ଶେଷ କରିବା ଟାଇମ୍ ଆସିଯାଇଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ବି କରନ୍ତୁ।